ସରକାରଙ୍କ ତରଫରୁ ବି ମୋ ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଣ? ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସନ୍ତପଡ଼ା ଗ୍ରାମ ପଞ୍ଚାୟତରେ ଆମର ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠି ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏବଂ ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା କ'ଣ କାର୍ଯ୍ୟକ୍ରମ ଆମ ଅଞ୍ଚଳର ବିକାଶ ପାଇଁ କରାଯାଇଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମିଶନ ଶକ୍ତି ମାଆମାନଙ୍କ ଠାରୁ ଆରମ୍ଭ କରି ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଯେଉଁମାନେ ରାସନ କାର୍ଡ଼ଧାରୀ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କେତେ ମାଆମାନେ, ଆମର ହିତାଧିକାରୀ ଭାଇ ଭଉଣୀମାନେ ପାଇଛନ୍ତି, ତାର ମଧ୍ୟ ଆଜି ସମୀକ୍ଷା କରାଗଲା, ଆଲୋଚନା କରାଗଲା ଏବଂ କାହା ଘରକୁ ବିଦ୍ୟୁତ ସଂଯୋଗ ଠିକ୍ସେ ହେଇପାରିଛି ନା ନାହିଁ ଏବଂ ପୋଲିସ ସେବା, ଆପଣମାନଙ୍କର ପୋଲିସ ଭାଇମାନଙ୍କର ସେମାନଙ୍କର ସେବା ଲୋକମାନେ ଠିକ୍ରେ ପାଇପାରୁଛନ୍ତି ନା ନାହିଁ, ଏସବୁ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରାଯାଇଥିଲା। ବିଶେଷ କରି ଆଜି ଆମେ ଯଦି ଦେଖିବା, ସନ୍ତପଡ଼ା ଗ୍ରାମ ପଞ୍ଚାୟତରେ ପାଖାପାଖି 90% ମହିଳା ଏଠି ଉପସ୍ଥିତ ଥିଲେ, କାହିଁକିନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମିଶନ ଶକ୍ତିର ମାଆମାନଙ୍କୁ ଏବଂ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ ସମାଜରେ, ଯେଉଁ ଅଞ୍ଚଳରେ, ଯେଉଁ ରାଜ୍ୟରେ ମହିଳାମାନେ ଯେତେ ଅଗ୍ରଣୀ, ସେ ସମାଜ ସେତେ ଆଗକୁ ଯିବ। ତେଣୁ ମିଶନ ଶକ୍ତି ମାଆମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ବଜେଟ୍ର ବ୍ୟବସ୍ଥା ଗତ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେହି ହିସାବରେ ଆଜି ସର୍ବାଧିକ ମାଆମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଗଲା। ଧନ୍ୟବାଦ। ନବୀନ ଓଡ଼ିଶା ମୋ ଆଜି ଆମର କାର୍ଯ୍ୟକ୍ରମ ଜିପି ଲେଭେଲ ସଚେତନତା ଶିବିର, ମାନେ ଆମର ରାଜ୍ୟ ସରକାର ଯେତିକି ସବୁ ସ୍କିମ୍ ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ହଉ, କୃଷି ବିଭାଗ ହଉ, ଶିଶୁ ମହିଳା ବିଭାଗ ହଉ କିମ୍ବା ଆମର ବ୍ଲକ ତରଫରୁ ଯାହା ଯାହା ହେଉଛି, ସେଇଟା ଲୋକମାନଙ୍କୁ ଜଣାଇବା ପାଇଁ ଏଇଟା ଦୀର୍ଘ ଦିନରୁ ଆରମ୍ଭ ହୋଇସାରିଲାଣି। 4-5 ଦିନରୁ, 5 ତାରିଖ ଏଇଟା ଚାଲିଛି, ଏଇଟା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ବିକଳାଙ୍ଗ ଆମ ମାଆମାନଙ୍କ ପାଇଁ ବ୍ୟାଙ୍କ ସୁବିଧା, ଯିବା ଆସିବା କରିବା ପାଇଁ ମା ଲକ୍ଷ୍ମୀ ବସ ମଧ୍ୟ, ସେସବୁ କାର୍ଯ୍ୟ ସେ ତୁଲାଇଛନ୍ତି। ଆଉ ମଧ୍ୟ ବୃଦ୍ଧମାନଙ୍କର, ଯେଉଁମାନଙ୍କର 500 ଟଙ୍କା ଭତ୍ତା ଆକାରରେ ପାଉଥିଲେ, ସେ ବର୍ତ୍ତମାନ 1200 ଟଙ୍କା, 65 70 ବର୍ଷରୁ 80 ବର୍ଷ ତାଙ୍କ ପାଇଁ 1200 ଟଙ୍କା, ତା ମଧ୍ୟ ତା 85ରୁ 90 ପର୍ଯ୍ୟନ୍ତ 1400 ଟଙ୍କା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ କି ଆମ ଅନୁଦାନଟି ରଖିଛନ୍ତି, ତାଙ୍କୁ ହିଁ ଆମେ ସର୍ବପ୍ରଥମେ କୃତଜ୍ଞତା ଜଣାଇବୁ। ଆମର ପ୍ରିୟ ବିଧାୟକ ଯିଏକି ବାପୁ ଭାଇ, ଆମ ପାଇଁ, ଆମ ପଞ୍ଚାୟତ ପାଇଁ ସେ ବହୁତ ଗୁଡ଼ିଏ କାର୍ଯ୍ୟ କରିଗଲେଣି ମଧ୍ୟ। ଆମ ଗାଁର ସୀମାରେ ଫାଷ୍ଟ ଗେଟ୍ ଗୋଟିଏ ମଧ୍ୟ କରୁଛନ୍ତି, ଗେଟ୍ଟିଏ ମଧ୍ୟ ଷ୍ଟାର୍ଟ ଆରମ୍ଭ ହେଲାଣି, ଆରମ୍ଭ ହୋଇଗଲାଣି। ଆଉ ଗାଁର ରାସ୍ତା ଘାଟ, ଶ୍ମଶାନ ଏବଂ ଲୋକମାନଙ୍କର ସବୁ ସୁବିଧା ମଧ୍ୟ କରିସାରିଲେଣି ମାନ୍ୟବର ବିଧାୟକ ଯିଏକି ବାପୁ ଭାଇ। ଆଉ ମଧ୍ୟ ଆମର ସାଂସଦ ମହେଶ ସାହୁ, ସେ ବି ମଧ୍ୟ କିଛି କିଛି ମଧ୍ୟ ଆମ ପଞ୍ଚାୟତ ପାଇଁ କରିସାରିଲେଣି।